ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବୁଲିବାର ହାଇଦ୍ରାବାଦରେ ହେଉଛି ପ୍ରଥମ ଦିନ। ସକାଳୁ ସକାଳୁ ଫ୍ରେଶ୍ ହେଇ ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଗୋଟେ ଅଟୋ ବୁକ୍ କରି ବାହାରି ପଡ଼ିଥିଲୁ। ଏଠି ପୁରା ଅଲଗା ପ୍ରକାର ଗରମ ହେଉଛି। ପ୍ରଥମେ ଯାଇଥିଲୁ ଗୋଲକୁଣ୍ଡା ଫୋର୍ଟ। ତା ଆଗରୁ ଟିକେ ଆଖୁ ରସ ପିଇଥିଲୁ। ଜାଣିନି କ'ଣ ପାଇଁ ଆଖୁ ରସଟାର ଟେଷ୍ଟ ଅଲଗା ଥିଲା, ଲାଗୁଥିଲା ଏମିତି ଗୁଡ଼ ପଡ଼ିଥିଲା, ଦେଶୀ ଆଖୁ। ତାପରେ ଖରାଦିନେ ଜମା ବୁଲିବାକୁ ଯିବନି ହାଇଦ୍ରାବାଦ, ଗରମ ବହୁତ ଗରମ ଥିଲା। ତାପରେ ଯାଇଥିଲୁ ଚାରମିନାର। ଏଠି ଯେମିତି ଆମ ମାର୍କେଟ ବିଲ୍ଡିଂରେ ଦୋକାନ ପଡ଼ିଥାଏ ରୋଡ଼ ସାଇଡ଼୍ରେ, ଏଠି ସେମିତି ପୁରା ହିଁ ଦୋକାନ ବଜାର ସବୁ ଖୋଲା ଥିଲା। ମୋତେ ଲାଗୁଛି ଏଠି ଝିଅମାନଙ୍କ ପାଇଁ ସବୁ ଦୋକାନ ଥିଲା। ତୁମେ ପୁଅ ପିଲାମାନଙ୍କ ପାଇଁ କିଛି ଦୋକାନ ପାଇପାରିବନି। ପାଇବ କ'ଣ, ସେଠି ପୁଅ ପିଲାମାନଙ୍କ ପାଇଁ ସେମିତି କିଛି ଦୋକାନ ହିଁ ନାହିଁ ଯାହାକି ତୁମେ କିଛି କିଣିପାରିବ। ଲାଷ୍ଟରେ ପେଟ ପୂଜା କରି ଆସିଥିଲୁ।